ତାହେଲେ କୌଣସି ଜଳ ସଂରଚନାରେ କୌଣସି ପାର୍ଥକ୍ୟ ନାହିଁ, ପ୍ରତ୍ୟେକ ସ୍ଥାନର ଜଳ ସେଇ ଗୋଟିଏ କଥା ହେବ। ତ ସେଇ କଥା ଆଜି କହୁଛନ୍ତି, ଯାହାକୁ ପୁରାଣରେ ଭଗବାନଙ୍କର ଚତୁର୍ବିଭାବତାର ବୋଲିକରି କୁହାଯାଏ। କୃଷ୍ଣଙ୍କର ସାହିତ୍ୟରେ ତାହାକୁ ସ୍ପଷ୍ଟ କରାଗଲା, ରସ ଏକ ପରି, ମାନେ ଜଳ ଯେମିତି ସମାନ ଥାଏ ସେଇଭଳି ଆମେ ଚାରି ଭାଇ, କୌଣସି ପାର୍ଥକ୍ୟ ନାହିଁ ଆମ ଚାରି ଭାଇଙ୍କର ଭିତରେ। ମୂର୍ତ୍ତି ସିନା ଆନ ଆନ, ଚାରିଟା ରୂପ ଅଛି କିନ୍ତୁ ସ୍ୱରୂପ ହେଉଛି ସମସ୍ତଙ୍କର ସମାନ। ପରମ ବ୍ରହ୍ମଙ୍କର ଅବତାର ରୂପରେ ସିଏ ରାମକୁ ବିଚାର କଲେ, ନା ସିଏ ବୈକୁଣ୍ଠାଧିପତି ବିଷ୍ଣୁଙ୍କୁ ରାମଙ୍କର ରୂପରେ ସ୍ୱୀକାର କରିଛନ୍ତି, ନା କ୍ଷୀରାବ୍ଧି ସାଇ ରାମଙ୍କୁ ସେ ସ୍ୱୀକାର କରିଛନ୍ତି। ପରନ୍ତୁ ସାକ୍ଷାତ ଯିଏକି ପରମ ପରମାତ୍ମା ପରମ ବ୍ରହ୍ମ, ତାଙ୍କୁ ହିଁ ରାମ ରୂପରେ ସେ ସ୍ୱୀକାର କରିଛନ୍ତି। ଏଇଟା ହେଉଛି କୃଷ୍ଣଙ୍କର ସାହିତ୍ୟର ବୈଶିଷ୍ଟ୍ୟ। ତ କଥା ତ ଅନେକ ଅଛି, ସମୟ ସଂକ୍ଷିପ୍ତ। ତ ଯଦି ଏଇଭଳି ଭାବରେ ଆମେ କୃଷ୍ଣଙ୍କର ସାହିତ୍ୟକୁ ଦେଖିବା, ସେଇଥିପାଇଁ ଆମକୁ ତାଙ୍କ ରଚନାବଳୀ ଭିତରକୁ ଯିବାକୁ ପଡ଼ିବ। ଏବଂ ମୁଁ ତ ଦେଖିଲି ଯେ ଅମରକୋଶ ନ ପଢ଼ିବାର ପର୍ଯ୍ୟନ୍ତ ବହୁତ ଜିନିଷ ବୁଝି ହୁଏ ନାହିଁ କୃଷ୍ଣଙ୍କର ସାହିତ୍ୟ। ଏବଂ ଏଇଟା ବି ପୁସ୍ତକରେ ମୁଁ ସୂଚନା ପାଇଛି ଯେ ତାଙ୍କର ନିଜସ୍ୱ ଗୋଟିଏ ଶବ୍ଦକୋଶ ବି ଥିଲା, ଯେଉଁଟାକି ବର୍ତ୍ତମାନ ଆଭେଲେବୁଲ ନୁହଁ, ଉପଲବ୍ଧ ନୁହଁ। ତ ଯଦି ଏଇ ସାଂସ୍କୃତିକ ସଭାରେ ଆମେ କେବଳ ବର୍ଷକ ଦିନକ ପାଇଁ ଆମେ ତାଙ୍କର ସାହିତ୍ୟକୁ ମାନେ ଆଲୋଚନା